ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଦୁଇଜଣ କାଳିସୀଙ୍କୁ ଅଗ୍ନି ଭୈରବ ଓ ବୁଢ଼ା ଭୈରବ ଆସି ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହିତ ବଂଶୀଧାର ନଦୀଠାରୁ ସାତଟି ଚାଙ୍ଗୁଡ଼ିଠାରେ ବାଲି ଆଣି ମନ୍ଦିରରେ ରଖି ଧାନ ମୁଗ ବିରି ରାଶି କୋଳଥ ପାଞ୍ଚ ପ୍ରକାର ଶସ୍ୟକୁ ଆଠ ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରି ଗଜା କରାଯାଇଥାଏ। ଆଠ ଦିନ ପର୍ଯ୍ୟନ୍ତ ଅଗ୍ନି ଭୈରବ ଓ ବୁଢ଼ା ଭୈରବ ଦୁଇଜଣ କାଳିସୀଙ୍କ ଉପରେ ଆବିର୍ଭାବ ହୋଇ ପ୍ରତ୍ୟେକ ସନ୍ଧ୍ୟାବେଳେ ଦର୍ଶନ ହୋଇଦେଇଥାନ୍ତି। ଏହି ଝାମୁ ଯାତ୍ରା କାହିଁ ବାହନ କାଳରୁ ଚାଲିଆସିଥିବା ବେଳେ ଆଜି ଶନିବାର ଅପରାହ୍ନ ଚାରିଟା ସମୟରେ ଲାଞ୍ଜିକଡ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁରଠାରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାଁଠାରେ ଏକ ପ୍ରକାର ଭକ୍ତିମୟ ପରିବେଶର ପାଳନ ହୋଇଯାଇଛି। ଏହି ପୂଜାକୁ ନଅ ଦିନ ଧରି ଦ୍ୱୟମୁଖ ପୂଜକ ଦଶରଥୀ ଚଣ୍ଡୀ ଓ ପ୍ରହଲ୍ଲାଦ ଚଣ୍ଡୀ ଦାୟିତ୍ୱ ତୁଲାଇଥାନ୍ତି। ଉକ୍ତ ଯାତ୍ରାରେ ଶତାଧିକ ବଦାବଳୀ ଦିଆଯାଇଥିବା ବେଳେ ଦୁଇଟି ପୌଢ଼ ବଳି ଦିଆଯାଇଥାଏ। କାର୍ଯ୍ୟକ୍ରମକୁ ବଳଭଦ୍ରପୁର ମା ଭୈରବୀ ଯୁବକ ସଂଘ ପରିଚାଳନା କରିଥିବା ବେଳେ ଲାଞ୍ଜିଗଡ଼ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ଓ ତାଙ୍କ ସଦଳ ବଳଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏନ୍ ଓଡ଼ିଶା।